ଝାରସୁଗୁଡ଼ା ସହର ପୁରୁଣା ବସ୍ତି ପୋଖରୀରେ ମାଛ ମୃତ୍ୟୁ ଘଟଣା। ମତ୍ସ୍ୟ ବିଭାଗର ତଦନ୍ତ ଆରମ୍ଭ। କିଛି ଦିନ ପାଇଁ ପୋଖରୀ ପାଣି ବ୍ୟବହାର ନକରିବାକୁ ପରାମର୍ଶ। ଝାରସୁଗୁଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକରୁ ନିର୍ଗତ ବର୍ଜ୍ୟ ବସ୍ତୁ ଓ ବର୍ଜ୍ୟ ବସ୍ତୁ ମିଶ୍ରିତ ଜଳକୁ ବିଭିନ୍ନ ସାଧାରଣ ସ୍ଥାନ, ନର୍ଦ୍ଦମା ଓ ଜଳାଶୟକୁ ଛାଡ଼ି ଦିଆଯାଉଛି। ଏହି ଦୂଷିତ ଜଳଗୁଡ଼ିକ ଅନାଶୟରେ ଝାରସୁଗୁଡ଼ା ସହର ପୁରୁଣା ବସ୍ତି ରହିଥିବା ପୋଖରୀରେ ଆଇ ମିଶିଛି। ପୁରୁଣା ବସ୍ତିର 24 ଏକର ଜମିରେ ଥିବା ଏକ ବୃହତ୍ ପୋଖରୀ, ଯେଉଁଠି ବହୁ ସଂଖ୍ୟାରେ ଛୋଟ ବଡ଼ ମାଛ ମରି ପଡ଼ିଥିବା ଦେଖିବାକୁ ମିଳିଛି। ମାଛ ମରିବାକୁ ନେଇ ପୁରୁଣା ବସ୍ତି ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ମାଛ ମାନେ ଡସ୍ ଫସ୍ ପଡ଼ୁଛେ, ପରଲାର୍ର ବି ଡସ୍ ପଡ଼ୁଛେ, ଫ୍ୟାକ୍ଟ୍ରିର ଡସ୍ ପଡ଼ୁଛେ ଉଡ଼ି କରି, ଆଉ ଆଡ଼ୁ ନାଲି ପାଣି ବି ଢୁକୁଛେ ସବୁ। ସେଥିର୍ଲାଗି ପାଣିଟା ଗନ୍ଧୁଛେ। ଆଉ ଆମର ତ ଘରେ ନଲ୍ ନି କି କୁଆ ନି ଯେ ଆମେ ଗାଧମୁ ଘରେ, ଆମକେ ତ ବାଧ୍ୟରେ ଗାଧି ପଡ଼ୁଛେ ବନ୍ଧେ। ଦେଖନ୍ତୁ, ମତ୍ସ୍ୟ ବିଭାଗ ଏହାକୁ ପାଣିକୁ ବ୍ୟବହାର କରିବା ପାଇଁ ମନା କରିଦେଲେଣି, କିନ୍ତୁ ଏଇଟା ପଲ୍ୟୁସନ୍ ଡିପାର୍ଟମେଣ୍ଟ ବି ଏସବୁ ଉପରେ ଟିକେ ନଜର ରଖିବା କଥା, କିନ୍ତୁ ଏଇଟା ମୁଁ ଭାବୁଛି ପଲ୍ୟୁସନ୍ ଡିପାର୍ଟମେଣ୍ଟ ନୁହେଁ, ଏଇଟା ପକେଟ୍ କଣ୍ଟ୍ରୋଲ୍ ଡିପାର୍ଟମେଣ୍ଟ ହେଇଯାଇଛି। ତ ୟା ଉପରେ ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ହେବ ଧ୍ୟାନ ଦିଅନ୍ତୁ, ଏବଂ ଯେଉଁ ପଇସା ଆସିଛି ନାଳର ଦ୍ୱାରା ଡ୍ରେନେଜ୍ ସିଷ୍ଟମ୍ ପାଇଁ ଯେଉଁ 8 କୋଟି ଟଙ୍କା ପାଖାପାଖି ଯେଉଁ ଆସିଛି, ତାକୁ ତୁରନ୍ତ ଏଥିରେ କେମିତି ତୁରନ୍ତ ବନେଇକିରି ସେ ପଇସାକୁ ଏଥିରେ ଖର୍ଚ୍ଚ କରନ୍ତୁ। 24 ଏକର ବିଶିଷ୍ଟ ଏହି ପୋଖରୀ ଉପରେ ଝାରସୁଗୁଡ଼ା ପୌର ପରିଷଦର 5ଟି ୱାର୍ଡର ଲୋକେ ନିର୍ଭର କରନ୍ତି। ତେବେ ପୋଖରୀରେ ହଠାତ୍ ମାଛ ମୃତ୍ୟୁ ପରେ ଲୋକେ ଭୟଭୀତ ହେବା ସହ ଏହି ଘଟଣାର ତଦନ୍ତ ଦାବି କରିଛନ୍ତି। ସେପଟେ ଏହାକୁ ନେଇ ପରିବେଶବିତ୍ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ଝାରସୁଗୁଡ଼ା ସହର ପୁରୁଣା ବସ୍ତି ପୋଖରୀରେ ମାଛ ମୃତ୍ୟୁ ଘଟଣାରେ ମତ୍ସ୍ୟ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ ଭେଡ଼େନ ଓ ଇବ୍ ନଦୀରେ ମିଶିବା କାରଣରୁ ମାଛ ମଡ଼କ ମଧ୍ୟ ଦେଖାଯାଉଥିବା ବେଳେ ମହାନଦୀର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କଲାଣି। ଏ ଜଳ ବର୍ତ୍ତମାନ ବିଶୋଧନ କରିବା ଦରକାର, ଏଇଟା ବ୍ୟବହାର ଯୋଗ୍ୟ ନୁହଁ ବୋଲିକି ତାଙ୍କ ରିପୋର୍ଟରେ ସେ କହୁଛନ୍ତି। ତାହେଲେ ୟା ପାଇଁ ଯେଉଁ ନର୍ଦ୍ଦମା ପାଇଁ ଯେଉଁ ପାଣି ଡ୍ରେନେଜ୍ ହେବା ବ୍ୟବସ୍ଥା ପାଇଁ 7,55,62,000 ଟଙ୍କା ମଞ୍ଜୁର ହୋଇକରି ଜିଲ୍ଲା ଖଣିଜ ପାଣ୍ଠିରୁ ଆଜି ପର୍ଯ୍ୟନ୍ତ ରହିଛି, କିନ୍ତୁ ରାଜନୀତିକ ଛକା ପଞ୍ଜା ଯୋଗୁଁ ଆଉ ରାଜନୀତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ କେବଳ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ନୂତନ ନିର୍ମାଣ ଚାଲିଛି। ତ ସେଇଥିପାଇଁ ବହୁତ ସମୟରେ ଯଦି କୌଣସି ପର୍ଟିକୁଲାର ଇଣ୍ଡଷ୍ଟ୍ରିଆଲ ହାଉସ୍ ତା ପାଇଁ ଦାୟୀ ଥିବ ବା କୌଣସି ପଏଜନିଂ ଦାୟୀ ଥିବ, ତ ସେ ଜିନିଷଟା ଜାଣିକି ଯଦି କୌଣସି ମାନେ ଆପଣଙ୍କର ଯେଉଁ ଦେଖିଲା ଭଳିଆ ଗୋଟେ ତାମାନେ ପବ୍ଲିକକୁ ମେସେଜ ଗଲା ଭଳିଆ କାହାକୁ ପନିସମେଣ୍ଟ ଆଜି ପର୍ଯ୍ୟନ୍ତ ହେଉନି, ବହୁତ ଜାଗାରେ ଏମିତି ହେଉଛି। ତ ମୁଁ ଭାବୁଛି ସେଥିପାଇଁ ମୁଁ କହିଲି ଆପଣଙ୍କୁ ଲ ଏନଫୋର୍ସିଂ ଏଜେନ୍ସି ମାନଙ୍କର ବହୁତ ଦାୟିତ୍ୱ ଅଛି। ୱାଟର କ୍ୱାଲିଟି ଇଜ୍ ଏ ବିଗ୍ ପ୍ରୋବ୍ଲେମ୍ ଏଣ୍ଟାୟାର ଓଡ଼ିଶାରେ ଓ ପଶ୍ଚିମ ଓଡ଼ିଶାରେ ବି। ଦେଖନ୍ତୁ, ଏ ଯାଇ ତ ଆମ ପାଖକୁ ସେମିତି କିଛି ଲିଖିତ ଅଭିଯୋଗ ଆସିନାହିଁ। ଲିଖିତ ଅଭିଯୋଗ ଆସିଲେ ଆମେ ତା'ର ଇନକ୍ୱାରି କରିବୁ, ଇନକ୍ୱାରି କରିକି ତା'ର ସାମ୍ପୁଲ କଲେକ୍ସନ୍ କରିବୁ, ସାମ୍ପୁଲ କଲେକ୍ସନ୍ କରିକି ଟେଷ୍ଟ କରିବୁ। ଟେଷ୍ଟ କରିସାରିଲା ପରେ କ'ଣ ରେଜଲ୍ଟ ଆସିବ କ'ଣ ନାହିଁ ତା ଉପରେ ତା ପୂର୍ବରୁ ସେମିତି କିଛି ମତ ଦେଇ ହେବ ନାହିଁ ଯେ ଆକ୍ଚୁଆଲି ଏଇଟା କାହା ପାଇଁ କ'ଣ ପାଇଁ ହେଇଛି, ବିନା କାରଣରେ କି ବିନା ରିପୋର୍ଟରେ ସେମିତି କିଛି ଡିସିସନ୍ ଦେଇ ହେବ ନାହିଁ। ହଁ, ଆମର ଯେହେତୁ ପରଦିନ ଆମର ଏଇ କମ୍ପ୍ଲେନ୍ଟା ଆସିଥିଲା ଯେ ପୁରୁଣା ବସ୍ତିରେ ମାଛ ମରୁଛନ୍ତି, ତ ସେଥିପାଇଁ ଆମର ବ୍ଲକ୍ FO ଯିଏ ଅଛନ୍ତି ସେ ଯିଏକି ସାମ୍ପଲ୍ କଲେକ୍ସନ୍ କରି ଆଣିଛନ୍ତି। ବର୍ତ୍ତମାନ ତା'ର pH ଆଉ ଆଲ୍କାଲିନିଟି ଆମର ଚେକ୍ ହୋଇଯାଇଛି, ବାକି ଆମର ଯେଉଁ ଡିଜଲ୍ଭ ଅକ୍ସିଜେନ୍ ଅଛି ଆଉ ଆମର ବାକି ଆମୋନିଆ ଟେଷ୍ଟ ଯେଉଁଟା ଅଛି ସେଇଟା ଆମେ ବର୍ତ୍ତମାନ କରୁଛୁ। ତା'ର ବି ରିପୋର୍ଟ ବାହାରିଗଲେ ଆମେ ଦେଖିବା ଯେ କାହିଁକି ମାଛ ମରୁଛନ୍ତି, ତା'ର ତଥ୍ୟଟା ବି ଜଣାପଡ଼ିବ। ଝାରସୁଗୁଡ଼ା ଏବେ ବିଷୟ ବଳୟରେ, ଗୋଟେ ପଟେ ବାୟୁ ପ୍ରଦୂଷିତ, ଅନ୍ୟପଟେ ଜଳ ପ୍ରଦୂଷିତ। ଲୋକମାନେ ଏବେ ଆଶଙ୍କା ରହିଲେଣି କି ତାଙ୍କର ଭବିଷ୍ୟତ ହେବ କ'ଣ, କାରଣ ଏଇ ଯେଉଁ ପୋଖରୀ ଆମେ ଦେଖୁଛେ ଏଠି ଦେଖାଯାଇଛି ମାଛ ମଡ଼କ। ଏ ତ ପ୍ରଥମ ଘଟଣା ନୁହଁ, ଏମିତି ଅନେକ ସ୍ଥାନରେ ନାଳ, ଛୋଟ ଛୋଟ ନାଳ ହେଉ କି ପୋଖରୀ ହେଉ, ସବୁଠି ମାଛ ମଡ଼କ ଦେଖାଯାଉଛି। ୟାକୁ ଚିନ୍ତା କରିବା ପାଇଁ କାହାରି ପାଖେ ସମୟ ନାହିଁ, କାହିଁକି ନା ଯାହା ଅଭିଯୋଗ ଆସୁଛି ଏସବୁ ଚାଲିଛି କାହାରି ଗୋଟେ ଇଙ୍ଗିତରେ। ଝାରସୁଡ଼ାରୁ ବାପି ଦଳେଇଙ୍କ ସହିତ ପ୍ରକାଶ ରଣା, ଅର୍ଗସ୍ ନ୍ୟୁଜ୍।